હેલો એવરીવન, વેલકમ બેક ટુ માય ચેનલ. ધીસ ઇઝ વાઇસ દિલીપ. તો ફ્રેન્ડ્સ, આજના વિડીયોરે આપણે શીખેવી કે આપણને આપણક યુટ્યુબ ભિડીયોર સ્ક્રિપ્ટ કેમિતિ લેખિબે. તો એબે હોત આપણને બુઝીપાર સ્ક્રિપ્ટ કણ. દેખતું ગોટે ભિડીયો ભાઇરાલ કરવા હેલે સબુઠુ મોસ્ટ ઇમ્પોર્ટાન્ટ હેલા સ્ક્રિપ્ટ. જદી આપણ સ્ક્રિપ્ટ વાઇઝ જદી ભિડીયો બનાઉ નાહાંતી તાહેલે આપણક ભિડીયો રીચ જીવની. જદી રીચ જીવની તાહેલે આપણક ભિડીયો ભાઇરાલ હબની. તો ભિડીયો ભાઇરાલ કરવા હેલે મોસ્ટ ઇમ્પોર્ટાન્ટ હોઉચી હુક કરવા. તો હુક કરવા સહિત 5-6 મોસ્ટ ઇમ્પોર્ટાન્ટ પોઈન્ટ આજે હું આપણને એક્સપ્લેન કરી. ગોટે ગોટે પોઈન્ટર પુણી 4-5 લેખે પોઈન્ટ એક્સપ્લેન કરી. તો સેથી ભિડીયો જમા બી સ્કીપ કરી લાસ્ટ સાઈ દેખીએ. કાંઈક ના આજ ભિડીયો આપણને હું શીખેબી યુટ્યુબ ભિડીયોર સ્ક્રિપ્ટિંગ કેમિતિ કરે. જદી આપણ ગોટે નવા ક્રિએટર જમા બી ભિડીયોર સ્ક્રિપ્ટિંગ જાણી ના, ભિડીયો કરવા પૂર્વરૂ કણ કરવા દરકાર, જદી ટોટાલ બી નલેજ નહીં, તાહેલે આજ ભિડીયો લાસ્ટ સાઈ દેખું, જ્યાદ્વારા આપણને ભિડીયો રેન્ક કરિબ. આ જો મને આપણ ભિડીયો દેખુવે સે ડેફિનેટલી આપણ ચેનલ સબસ્ક્રાઇબ કરીદે. ઠીક અછે, તો ડેરી કરવા નહીં, ભિડીયો સ્ટાર્ટ કરવા. કિંતુ તા પૂર્વરૂ આજર ચેનલ પ્રમોશન ઓનર હોય એ ચેનલટી. તો પ્લીઝ જઈ એ ચેનલ સપોર્ટ કરો, સબસ્ક્રાઇબ કરો. ભિડીયો તળે ડિસ્ક્રિપ્શન લિંક દે દીધી, જઈ સપોર્ટ કરે, સબસ્ક્રાઇબ કરીદે. આ હા, જદી આપણ બી ચાહતી આપણક ચેનલ ફ્રીરે પ્રમોશન કરી, તાહેલે આપણે ગોટે છોટિયા કામ કરવા પડિબ. એ ભિડીયો લાસ્ટ સાઈ દેખીબે. આ ગોટે સ્ક્રીનશોટ નભે મતલબ સેન્ડ કરીબે ઇન્સ્ટાગ્રામે. મો ઇન્સ્ટાઇડ હોય YS દિલીપ. સેન્ડ કરીબે ઇન્સ્ટા સેન્ડ કલા પરે મતે આપણક યુટ્યુબ ચેનલ URL લિંક મતે શેર કરીબે, જ્યાદ્વારા આપણક ચેનલ મતે હું ફ્રી પ્રમોશન કરીદેવી નેક્સ્ટ ભિડીયો. ઠીક અછે, તો ડેરી કરવા નહીં, બઢાય ભિડીયો કી તરફ લેટ્સ ભિડીયો બનાવી. સ્ટાર્ટિંગરે આપણને કહું કહું હાલો હાય નમસ્કાર એ ભળિયા કહીકી, આશા કરું ભલ અથવે જય જગન્નાથ એમતી કહીકી, મને બહુ સારા લંબાઈ દઉં, મને 30 સેકન્ડર ઉર્ધ્વ આપણ કેવળ આપણક ઇન્ટ્રોડક્શન દેવાર હિ ટાઈમ દે દઉં, જોઈ કે આપણક ઇન્ટ્રોરે હિ ભિડીયો રીચ ડાઉન હોઈ, અર્થાત CTR ડાઉન હોઈ જાય, મને ક્લિક થ્રુ રેટ. કાંઈક ઇન્ટ્રોરુ જદી 30 સેકન્ડ કે ભિડીયો ન દેખે, તાહેલે આમ ભિડીયોર ઇમ્પ્રેશન ડાઉન હોઈ, ક્લિક થ્રુ રેટ બી કમીજી, જ્યાદ્વારા ભ્યુજ મધ્ય કમીજી. તો જદી આમ ભ્યુજ કમીગલા, તો આમ યુટ્યુબર જો ભિડીયો આમે જો અપલોડ કરુવા, તાર ભેલ્યુ લેસ હોઈ, બહુ કષ્ટ ભિડીયોટા બનાવી, ભિડીયો ભીતર મેન જિનિષ થી, બટ ઇન્ટ્રોરુ હિ ભિડીયો લોકો છાડીકે અધર પળેબે. તેણુકરી મને રખીએ સબુલે સ્ટાર્ટિંગરે કેબે બી ઇન્ટ્રોરે હલો હાય નમસ્કાર જય જગન્નાથ ઇએ સીએ કી, મને બહુ સારા જિનિષ જો ઇન્ટ્રોરે કહું, એગુડા બિલકુલ બી કહીબેન. જો બ્લગ બનાવું સેને કહે ચાલ, બટ જો અલગા કિસી કન્ટેન્ટ, જો ક્વારી સલ્ભ કરુવા કન્ટેન્ટ, જો ટેકનિકાલ હો કિંવા એજ્યુકેશન હોય, કિંવા જો ઇન્ફર્મેશન કિસી પ્રોવાઇડ કરું, તો સેને પ્રથમે ઇન્ટ્રોરુ સેમાનકુ ફાસ્ટ હુક કરવા પડિબ. મુ આજે આપણને મોસ્ટ ઇમ્પોર્ટાન્ટ 5 પોઈન્ટ કહીબે. 5 પોઈન્ટ ભિડીયો હોય, ફાસ્ટ હોય હુક, અર્થાત સ્ટાર્ટિંગરે કેમિતિ હુક કરે. સેકન્ડ પોઈન્ટ હોય ઇન્ટ્રોડક્શન અફ યોર સેલ્ફ, ચેનલ ઇન્ટ્રોડક્શન દીર્જા કેમિતિ કહીબે. થર્ડ હોય કન્ટેન્ટ રિલેટેડ, કન્ટેન્ટકુ કેમિતિ ઇમ્પ્રુવ કરીબે. ફોર્થ હોય સમરી, એન્ડ 5 હોય પ્રીકેપ. ઠીક અછે, એ જો 5 પોઈન્ટ આજે આપણને એક્સપ્લેન કરીબે. તો ગોટે ગોટે પોઈન્ટ એક્સપ્લેન કરીબી, ધીરે ધીરે ભિડીયોટા હોય તો ટીકે લંગ હોઈપે, બટ પૂરા સબુકિછી બુઝાવવા ટ્રાય કરીબી ગોટે ભિડીયોરે. ઠીક અછે, તો જમા બી સ્કીપ કરીને લાસ્ટ આવેલા હુક, મને સ્ટાર્ટિંગરે આપણને 20-30 સેકન્ડ હુક કરવા પડિબ ઓડિયન્સકુ. કેમિતિ હુક કરીબે દેખંતુ, હુક મીન્સ આપણને ભલા ભાવે જાણીથે, જદી આપણ માછ ધરવા જાઉથે, તો આપણને ગોટે નાઠી સાહાજ્યરે કિછી ગોટે કેંચુઆ કે જીઆ એમતી પકાઇવા પડુથિબ, જ્યાદ્વારા તાકુ દેખીકી માછડા ખાઇવા આસુથિબ. એક્ઝાક્ટલી આમકુ ઇન્ટ્રો પાર્ટરે એમતી કિછી કરવા પડિબ, જ્યાદ્વારા જીએ બી ઓડિયન્સ ઇન્ટ્રો દેખલા, જદી તાકુ ભિડીયોટા ભલ લાગલા સે લાસ્ટ સાઈ દેખિબ. જદી ભલ લાગલા કમ્પ્લીટલી સે ચેનલકુ બી સબસ્ક્રાઇબ કરીદેવ, ભિડીયોકુ બી લાઇક કરિબ, કમેન્ટ બી કરીકી જીવ, બુઝીપાર્છો ના? તો સેથીપાઈ ઇન્ટ્રોરે આમે હુક કરવા જરૂરી. તો આમે જો હુક કરવા કેમિતિ કરવા દેખંતુ, જદી આપણ બ્લગ બનાવું, તાહેલે આપણને ઇન્ટ્રોરે બહુ સારા હાઇલાઇટ્સ પોઈન્ટ દેવા પડિબ, તાપરે આપણકર ચેનલ ટ્રેલર, તાપરે આપણકર ચેનલ મને જો ભિડીયો વિશે એક્સપ્લેન કરવા પડિબ. બટ જદી અલગા કિસી કન્ટેન્ટ આપણકર, તાહેલે આપણ કોણ કરીબે ના, પ્રથમરુ કન્ટેન્ટટા જો રિલેટેડ બનાઇથિબે, તાર રિયલ ફાક્ટ જોટા, મને ધરી નિયંતુ મુ ગોટે મની અર્નિંગ આપ્લિકેશન વિશે બનાવું ભિડીયોટા, મને ગોટે ભિડીયો બનાવું કે જોટા કે ગોટે ક્લિક્રે 5 મળ, એભળા બનાવું. તો મતે ઇન્ટ્રોરુ હિ 5 કેમિતિ મળા સેટા દેખાવા પડિબ. દેખંતુ બર્તમાન મુ 5 ઇનકમ કરીદેશે, આપણને બી કમાઇ પારે, મુટા ગોટે ક્લિક્રે કમાઇલી, આ એત સમય ભીતર કમાઇલી. દેખંતુ પ્રૂફ સહિત, મને પ્રથમે પ્રમાણ દેખાવા પડિબ, તાપરે આપણને ભિડીયો બનાવી લાસ્ટ આપણને કહેવા પડિબ, જે એટા ફ્રડ કે કણ જ્યાં બી કહીપારે, કિંતુ પ્રથમે આપણને પ્રમાણ દેખાવા પડિબ, બિના પ્રમાણરે કે બી વિશ્વાસ કરીબે નહીં. ઠીક અછે, તેણુ ઇન્ટ્રોકુ હુક કરવા હેલે બહુ સારા પોઈન્ટ અછે, હું આપણને એક્સપ્લેન કરુછે, 4-5 પોઈન્ટ અછે. ફાર્સ્ટ હેલા આપણને ડુ યુ નો હાઉ ડઝ એ સર્ચ ઇન્જિન વર્ક. દેખંતુ
सर्च इंजिन जो यूट्यूब रो जो सर्च इंजिन अच्छे यूट्यूब कहे कि जदि तुम भिड को 30 सेकेंड रू ऊर्ध कई देखती ताहले ता गोटे वन व्यूज रे काउंट हो बट व्यूज तो आमको निहाती दरकार कि सहित आमको वाच टाइम भी दरकार जदि भिडियो इंट्रो को केवल हुक करदे बट भिडियो जब फालतू जिन प्रोवाइड करवा आम भिड को किए देखे बुझिपारे तो से भिडियो भी भैल्युएबल होगा दरकार भिडियो से आम इनफर्मेसन भी प्रोवाइड करवा दरकार मन रहा फर्स्ट पॉइंट सेकेंड पॉइंट है आड सम ग्राफिक्स एंड देखो जितेबाला आपण मैंने भिडियो एडिटिंग करेंगे इंट्रो पार्ट रू ही ग्राफिक्स यूज करेंगे ग्राफिक्स मीन एबे जो ए भिडियोटार इंट्रो रे आपण मैंने देखिले मुझ स्टार्टिंग रे किसी ग्राफिक्स लगेली ओके ग्लिच इफेक्ट लगेली ट्रांजेक्शन लगेली ओके यूट्यूब रे लोग आसला ये सब लगेली कौन पर लगेली यहाँ लगेले आपण माइंडटा कैप्चर हे जदि मो मुहटा को खाली कंटिन्यूसली देखिए आपको इरीटेड लगे तेणुकरी एडिटिंग रे भी आपन को मैंने बहुत सारा जिनस आड करने पड़ो ट्रांजेक्शन देवा पड़ो साउंड एसएफएक्स देवाई पड़ो ओके बहुत सारा ग्राफिक्स देवाई पड़ो मोटाटी भाव में कह गए ठीक अच्छे बुझीपारे स्टार्टिंग जमी कहली से भाया आसबू आप कमी कर जापर ना कमेंट करूँ केमी आड कराए कमी एडिट करा शिखेदेवी आउटी भी गुड़ा सब मेटेरियल गुड़ा पाए एलिमेंट्स गुड़ा पाए सबकि शिखेदेवी ठीक अच्छे तापर आउ गए पॉइंट आसला सेल्फ इंट्रोडक्शन से इंट्रो रु ही हुकटा स्टार्टिंग रे कर देबे तापर हुक कला परे आपनकु सेल्फ इंट्रोडक्शन दापे पड़ो निजे विषय जमी मुझे कहली इंट्रो रु मु कौन कहली फास्ट स्टार्टिंग रे हेलो एवरीवन वेलकम बैक टू माय चैनल दिस वाइज थिली बट एटा मते कहबे मात्र 1 सेकंड लगेगा तो से जेहेतु मुझे स्पीड कहीदेली तो 1 सेकंड आउ बाकी तो 29 सेकंड मतलब हुक करने पड़ो तो से इंट्रो रे कहीदी नचे मुझ इंट्रो भी यह कही पारि थे जब आप यूट्यूब व्यूज बढ़ाई चाहते कि आप यूट्यूब भाइराल होने चाहते तो आपको केमी यूट्यूब भिडियो स्क्रिप्टिंग करवा जरूरी आपको जानापी पड़ो जदि आप स्क्रिप्ट करवा शिखी होने तेल आपको भिडियो भाइराल हो यहाँ मतलब इंट्रो कह कहि नमस्कार मुझे एमती कहीकि इंट्रो भी करें ठीक अच्छे तो जेहतु आप मतलब भल भाव जानते आगुरी मुझे करमी हेलो एवरीवन वेलकम बैक टू माय चैनल दिस वाइज थिली तो से मुझे इंट्रो रखिली जेहतु ये मोर अलरेडी कोड हो सारा बुझीपारे तापर आसला सेल्फ इंट्रोडक्शन सरला आसला व्हाय शुड पीपल वाच दिस वीडियो देखो आपड़ जो वीडियोटा बनैबे से वीडियोटा को लोक कहीं देखिए से जो कहीं व्हाय सेटा को आपन को प्रथमे वीडियो रे कहया पय पड़ो एग्जांपल आपन को एमिति हुक करा पय पड़ो कोन आपन जानि छंती ए जिंसडा गले ए जिंसडा मिले माने ए भला कोन आपन जानि छंती माने क्वेश्चन मार्क क्यूरियोसिटी ताको माइंड आसीबा दरकार ठीक अछि तो धरिनो तो छोटे एग्जांपल कोन आपन जानि छंती ए गोटे क्लिक रे 1 लाख टा इनकम करि हबो ए भला एटा मोटे एग्जांपल देले तो ए भला आपन को इंट्रो रे हुक करा पय पड़िबो क्वेश्चन मार्क रिलेटेड हो किंवा किसी गोटे एमती किसी जिनस कह जोटा कि आगक थी वीडियो रे ठीक अच्छे आगक थी तो जदि आप चाहती तो वीडियो को लास्ट देखो वीडियो मुझे सब किसी शिखे आपको यही भाई किसी इंट्रो रे कहें पड़ो मन रहा आसला बी एनर्जेटिक इंट्रो रे ही आपको एनर्जेटिक रहा दरकार एनर्जेटिक मीनस आपन को इंट्रो रे ही पूरा पावरफुल मान पूरा गोटे एनर्जी थी भाया कहें पड़ो कथा नचे देखो जब आप इंट्रो रे ही कहे हेलो फ्रेंड्स नमस्कार मुझे दिलीप आप देखुं एमती जब आप कहे विश्वास करें जे भिडटा को इंट्रो क्लिक कर देखु देखु भिडर छेप पकईद तेणुक आप इंट्रो रू ही पूरा जबरदस्त एनर्जेटिक सहित कहना पड़ो इंट्रो रू हेलो एवरीवन वेलकम बैक टू माय चैनल दिस वाइज दिलीप तो फ्रेंड्स आज मुझे आपको शिखेबी यूट्यूब्रे आपति स्क्रिप्टिंग करेंगे यूट्यूब भिडर देख ल तो यहाँ हूँ एनर्जेटिक तो एनर्जेटिक आ जो मरुड़िया भाया मुझे कहली सेटा आ भितर डिफरेंट अच्छे बहुत सारा ठीक अच्छे तो लोक जदि आम बांधे रखापी पड़ो आई कंटाक्ट सहित मैंने से लगे जमती एमती लगे दरकार जमी आम से सहित कथे बुझीपारे आसला पॉइंट नंबर टू पॉइंट नंबर टू है इंट्रोडक्शन इंट्रोडक्शन ऑफ योर सेल्फ आपर आप निजर परिचय देते जमी मुझे वाइज थी एक्जाक्टली आपड़ा परिचय देते नचे धरनी आई थी सत बट मो चेल मन अलग कौन गोटे होता तो मुझे कौन कही था हेलो एवरीवन वेलकम बैक टू माय चैनल दिस वाइज दिलीप ना एमती कही था नमस्कार दर्शक बंधु मुझ दिलीप आपन समस्त स्वागत करुच्ची मोर जो चेलटा थी मोर यही चेल को एमती मुझे कही था बुझीपारे तो यह आपको इंट्रो कहना पड़ो मन रहा इंट्रोडक्शन रो कतटा पार्ट अच्छे तीन टा पार्ट अच्छे तो तीन टा पार्ट रू फास्ट आपको स्टार्ट विथ इंट्रोडक्शन योर सेल्फ यहाँ जोटा भी मुझे कहली निजर हो कि निज चैनल विषय फास्ट कहे फास्ट मैंने कौन हुक कला पर कथा यहाँ यहाँ सेकेंड पॉइंट कथ मुझे
ତାପରେ ତାର ଗୋଟେ ପଏଣ୍ଟ ହେଲା ଏ ୱାର୍ମ ୱେଲକମ୍ ୱିଥ୍ ଏନର୍ଜେଟିକ୍। ଦେଖନ୍ତୁ ମାନେ ମୁଁ ଯେଉଁ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଯେଉଁ କଲି ଏନର୍ଜେଟିକ୍ ସହିତ ମୁଁ କହିଲି ଏକ୍ଜାକ୍ଟଲି ଆପଣଙ୍କୁ ବି ସେଇଭଳିଆ ଏନର୍ଜେଟିକ୍ ସହିତ ୱେଲକମ୍ କରିବାର ଅଛି ସମସ୍ତଙ୍କୁ। ଆଉ ଯଦି କିଏ ଗୋଟେ ଆସୁଥିବ ହଁ ହଁ ଆସ ଆସ ପୁରା ସ୍ମାଇଲ୍ ଦେଇକି ତାକୁ ଏମିତି ହ୍ୟାଣ୍ଡସେକ୍ କରିକି ଡାକିବ ନା କହିବ ହଁ ଆସ କିନ୍ ଡାକିବ ମୋର ଗୋଟେ ହାଡ଼େ ବୁଝିପାରୁଛନ୍ତି ତ ବାସ୍ ଫିଲ୍ କରନ୍ତୁ ଆପଣ ଜାଣିପାରିବେ ଠିକ୍ ଅଛି। ତାପରେ ଆସିଲା ପଏଣ୍ଟ ନମ୍ବର ଥ୍ରୀ। ପଏଣ୍ଟ ନମ୍ବର ଥ୍ରୀ ହେଲା ରିକ୍ୟାପ୍ ଅଫ୍ ପ୍ରିଭିୟସ୍ ଭିଡ଼ିଓ ଏନି ଭିଡ଼ିଓ ୱିଥ୍ ଏ କଲ୍ ଅଫ୍ ଆକ୍ସନ୍। ଦେଖନ୍ତୁ ସେଇ ଯେତେବେଳେ ଆପଣ ଇଣ୍ଟ୍ରୋଡକ୍ସନ୍ କହିଦେବେ, ଇଣ୍ଟ୍ରୋଡକ୍ସନ୍ କହିବା ପରେ ଧରନ୍ତୁ ଆପଣ ଗୋଟେ ମୁଁ ଏବେ ଯେଉଁ ରିଲ୍ ଏବେ ଯେଉଁ ଭିଡ଼ିଓଟା ବନାଉଛି ମୁଁ ଏବେ ମୁଁ ଚାହିଁବି କି ମୋର ପ୍ରିଭିୟସ୍ ଭିଡ଼ିଓକୁ ଅନ୍ୟମାନେ ଦେଖିବା ପାଇଁ, ତ ମୁଁ କ'ଣ କରିବି ନା ଯଦି ଆପଣମାନେ ଗତକାଲିର ଭିଡ଼ିଓ ଦେଖିନାହାନ୍ତି, ଗତକାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଛି କି ଆପଣମାନେ କେମିତି ୟୁଟ୍ୟୁବ୍ର ଫିଚର୍ ଭିଡ଼ିଓ ଆଡ଼୍ କରିବେ, କେମିତି ୟୁଟ୍ୟୁବ୍ରେ ମାନେ ଭ୍ୟୁଜ୍ ଇନକ୍ରିଜ୍ କରିବେ, କିମ୍ବା ୟୁଟ୍ୟୁବ୍ରେ କେମିତି ରିଲ୍ସ ବନେଇବେ, ଯେଉଁ ଇନଷ୍ଟାଗ୍ରାମ୍ରେ କେମିତି ରିଲ୍ସ ବନେଇବେ, ଏଇଭଳିଆ ମାନେ କିଛି ବି ଗୋଟେ ଭିଡ଼ିଓ ଏନି ଭିଡ଼ିଓ କୌଣସି ଗୋଟେ ଭିଡ଼ିଓ ଯେଉଁଟାକି ଆପଣଙ୍କର ଭ୍ୟୁ ଯାଉନଥିବ ଆଉ ଭଲ ଭିଡ଼ିଓଟା ହେଇଥିବ ତାକୁ ଯଦି ବୁଷ୍ଟ କରିବା ପାଇଁ ଚାହିଁବେ ତାହେଲେ ଆପଣ ଏଇଠି ବି କହିପାରିବେ। ଓକେ କ'ଣ କହିବେ ନା ପ୍ରିଭିୟସ୍ ମୁଁ ଭିଡ଼ିଓ ବନେଇଥିଲେ ଆପଣ ଦେଖିଥିବେ, ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଦେଖିନିଅନ୍ତୁ, ଉପରେ ଆଇବଟନ୍ ଆସୁଛି କ୍ଲିକ୍ କରିକି ଦେଖିନେବେ, ନଚେତ୍ ଭିଡ଼ିଓ ତଳେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଟଚ୍ କରିକି ଦେଖିନେବେ। ସେଇ ଭିଡ଼ିଓରେ ଆପଣ ମୁଁ ଶିଖେଇଛି କେମିତି ଆପଣମାନେ ୟୁଟ୍ୟୁବ୍ରେ ଏସବୁ ଜିନିଷ କରିବେ। ଓକେ ଏଇଭଳିଆ କିଛି ଆପଣଙ୍କୁ କହିବା ପାଇଁ ପଡ଼ିବ। ଧରିନିଅନ୍ତୁ ଆପଣଙ୍କର ଏଙ୍ଗେଜ୍ମେଣ୍ଟ ହେଇଯାଇଛି ଭିଡ଼ିଓଟା, ମ୍ୟାରେଜ୍ ଭିଡ଼ିଓଟା ଆପଣ ଅପଲୋଡ଼ କରିଛନ୍ତି, ଏଙ୍ଗେଜ୍ମେଣ୍ଟ ଭିଡ଼ିଓ କିଏ ଗୋଟେ ଦେଖିବା ପାଇଁ ଚାହୁଁଛି, ତ ଆପଣ ସେଇଠି କହିପାରିବେ ଯେ ଏଇଟା ତ ଥିଲା ମ୍ୟାରେଜ୍ ଭିଡ଼ିଓ, ବଟ୍ ଯଦି ଆପଣମାନେ ଏଙ୍ଗେଜ୍ମେଣ୍ଟ ଭିଡ଼ିଓ ଦେଖିନାହାନ୍ତି, ସରି ଭୁଲ କହିଲି, ଏଙ୍ଗେଜ୍ମେଣ୍ଟ ଭିଡ଼ିଓଟା ଆଗ ହେବ ତା'ପରେ ମ୍ୟାରେଜ୍ ଭିଡ଼ିଓ, ତ ଏଙ୍ଗେଜ୍ମେଣ୍ଟ ଭିଡ଼ିଓ ହେଲା ପରେ ଯଦି ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ ହେଇଯାଇଥିବ ତ ଆପଣ କହିବେ ଏଇଟା ତ ଥିଲା ମୋର ଏଙ୍ଗେଜ୍ମେଣ୍ଟ ଭିଡ଼ିଓ, ବଟ୍ ଯଦି ଆପଣମାନେ ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ତାହେଲେ ଏଠି କ୍ଲିକ୍ କରିକି ଦେଖିନିଅନ୍ତୁ। ଏକ୍ଜାକ୍ଟଲି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ସେଇଭଳି ଆପଣଙ୍କୁ ମଧ୍ୟ ଆପଣଙ୍କର କୌଣସି ଗୋଟେ ଭିଡ଼ିଓକୁ ସେଇଠି ଆଡ଼୍ କରିବା ପାଇଁ ପଡ଼ିବ, କାହିଁକି ନା ଇଣ୍ଟ୍ରୋ ପାର୍ଟରୁ ହିଁ ଲୋକମାନେ ସବୁକିଛି ଜିନିଷ ଏକ୍ସେପ୍ଟ କରିବେ। ଆମେ କେଉଁଠି ଆଇ ବଟନ୍ କହିଲେ, କିମ୍ବା କେଉଁଠି ଡେସ୍କ୍ରିପ୍ସନ୍ କଥା କହିଲେ, କେଉଁଠି କମେଣ୍ଟ କରିବା କଥା କହିଲେ, କିମ୍ବା ଲାଇକ୍ କିମ୍ବା ସବସ୍କ୍ରାଇବ୍ ଏଗୁଡ଼ା କହିଲେ ସେମାନଙ୍କ ମାଇଣ୍ଡରେ ଆସିବ। ଯଦି ଆମେ ପୁରା ଲାଷ୍ଟରେ ଏସବୁ କହିବ ନା ତାହେଲେ ଲାଷ୍ଟ ଯାଏଁ ସମସ୍ତେ ଦେଖୁଛନ୍ତି ବୋଲି କ'ଣ ଗ୍ୟାରେଣ୍ଟି ଅଛି, ଗୋଟେ କଥା କୁହନ୍ତୁ, ଲାଷ୍ଟ ଯାଏଁ ସମସ୍ତେ ଦେଖିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି, 100 ଜଣରୁ 10 ଜଣ ଦେଖୁଥିବେ, ମନରେ ଯଦି ବେଶୀ ଭଲ କଣ୍ଟେଣ୍ଟ ହେଇଥିବ 50 ଜଣ ଦେଖିବେ, ବାକି 50 ଦେଖିବେ ନା। ତ ସେଥିପାଇଁ ଯେଉଁମାନେ ଦେଖୁଛନ୍ତି ଇଣ୍ଟ୍ରୋରୁ ହିଁ, ତ ସେମାନଙ୍କୁ ଆମକୁ ଇଣ୍ଟ୍ରୋରୁ ହିଁ କହିଦେବା ପାଇଁ ପଡ଼ିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ ଏସବୁ ଜିନିଷ। କିନ୍ତୁ ଷ୍ଟାର୍ଟିଂରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ହୁକ୍ କରିବା ପାଇଁ ପଡ଼ିବ, ତା'ପରେ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ପଡ଼ିବ, ଯେମିତି ପ୍ରୋସେସ୍ କଲି ସେଇ ପ୍ରୋସେସ୍ର ଏଇଟା କେତେ ନମ୍ବରରେ, ଏଇଟା 1, 2, 3, 4, 5, 6 ଏଇଟା ହେଉଛି 7 ନମ୍ବରରେ ଆସୁଛି, ମାନେ 7 ପଏଣ୍ଟରେ ଏଇଟା ଆସୁଛି। 7 ପଏଣ୍ଟ ମାନେ କ'ଣ, 1 ପଏଣ୍ଟର 4 କହିଲି, 2 ପଏଣ୍ଟର ମାନେ 1 ପଏଣ୍ଟ ମାନେ ହୁକ୍ର 4 କହିଲି, ଇଣ୍ଟ୍ରୋଡକ୍ସନ୍ ଆପଣ 3 କହିଲି, 3 ଏଇଟା ହେଉଛି ଲାଷ୍ଟ ପଏଣ୍ଟଟା, ଠିକ୍ ଅଛି। ତା'ପରେ ଏବେ ଯିବା ପଏଣ୍ଟ ନମ୍ବର 3, ସେକେଣ୍ଡ ପଏଣ୍ଟ ସରିଥିଲା, ପଏଣ୍ଟ ନମ୍ବର 3 ଆସିଲା କଣ୍ଟେଣ୍ଟ। କଣ୍ଟେଣ୍ଟରେ କଣ୍ଟେଣ୍ଟ ମାନେ ଯେଉଁଟାକି ମେନ୍ ଜିନିଷଟା, ମାନେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେନ୍ ଜିନିଷଟା ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ କେତେ ଜଣ ବୁଝିପାରୁନ୍ତି ଭାଇ କଣ୍ଟେଣ୍ଟ ମାନେ କ'ଣ, କଣ୍ଟେଣ୍ଟ ମାନେ ଯେଉଁ ଭିଡ଼ିଓଟା ଆପଣ ବନାଉଛନ୍ତି, ଯେଉଁ ରିଲେଟେଡ଼୍ ଭିଡ଼ିଓଟା ବନାଉଛନ୍ତି, ଯେଉଁଥିପାଇଁ ଭିଡ଼ିଓଟା ବନାଉଛନ୍ତି ସେଇଟା। ତ ଆର ମଧ୍ୟ 3 ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟ ହେଲା ୟୁଜ୍ PPT ଏଣ୍ଡ ୱାର୍ଡ ଫାଇଲ୍ ଫର୍ ଥିଓରି। ଯଦି ଆପଣ ଥିଓରି ରିଲେଟେଡ଼୍ କିଛି ଭିଡ଼ିଓ ବନାଉଛନ୍ତି, ଏବେ ଦେଖନ୍ତୁ ମୁଁ ଏଇଟା ଆପଣଙ୍କୁ ବୁଝାଉଛି ୱିଥ୍ ମାନେ ଭିଜୁଆଲ୍ ସାହାଯ୍ୟରେ ଦେଖାଉଛି, ଏକ୍ସପ୍ଲେନ୍ କରୁଛି, ତ ଏଇଠି ମୁଁ ଆପଣଙ୍କୁ ଯେଉଁ ସବୁ ଜିନିଷ ଦେଖାଉଛି PPT ମାନେ ପାୱାର ପଏଣ୍ଟରେ ମଧ୍ୟ ଆପଣମାନେ କରିପାରିବେ, ଯେଉଁମାନଙ୍କର ଲ୍ୟାପଟପ୍ ଥିବ, କମ୍ପ୍ୟୁଟର ଥିବ, ଯେଉଁମାନଙ୍କର କମ୍ପ୍ୟୁଟର କିଛି ବି ନାହିଁ, ତ ସେମାନେ ଏମିତି ମୋ ଭଳିଆ ଖାତାରେ ଲେଖିକି ମଧ୍ୟ ବୁଝାଇ ପାରିବେ, ଯଦି ବୁଝାଇବାର ତରିକା ଜଣା ଅଛି, ଠିକ୍ ଅଛି। ଫଟୋ ଉଠାଇଦେବେ, ତା'ର ସ୍କ୍ରିନ୍ସଟ୍ ଲଗାଇଦେବେ, ନଚେତ୍ ବ୍ଲାକ୍ ବୋର୍ଡ଼ରେ ମଧ୍ୟ ଲେଖିକି ବୁଝାଇ ପାରିବେ, ଠିକ୍। ଯଦି ପାୱାର ପଏଣ୍ଟ ଏ ବିଷୟରେ କିଛି ଜଣା ନାହିଁ, ଠିକ୍ ଅଛି, ତ ଏସବୁ ୟୁଜ୍ କରିପାରିବେ। ଯଦି ଆପଣ ଥିଓରି ବନାଉଛନ୍ତି ମାନେ ଥିଓରି ରିଲେଟେଡ଼୍ କଣ୍ଟେଣ୍ଟ ବନାଉଛନ୍ତି, ତାହେଲେ ଆପଣଙ୍କୁ ପୁରା ଦେଖାଇବା ପାଇଁ ପଡ଼ିବ ଜିନିଷଟାକୁ, ଠିକ୍ ଅଛି, ଦେଖାଇବା ପାଇଁ ପଡ଼ିବ, ନହେଲେ ବୁଝିପାରିବେନି ସେମାନେ। ସେକେଣ୍ଡ ପଏଣ୍ଟ ହେଲା ୟୁଜ୍ ଲେସ୍ ୱାର୍ଡ଼ ଫର୍ ଥିଓରି। ଯେତେବେଳେ ଥିଓରି ବୁଝାଉଥିବେ ସେତେବେଳେ ଟିକେ ଛୋଟ ମାନେ ସର୍ଟକଟ୍ ୱାର୍ଡ଼ ୟୁଜ୍ କରିବା ପାଇଁ ଟ୍ରାଏ କରିବେ, ବେଶୀ କମ୍ ସମୟ ଭିତରେ କେମିତି ଅଧିକ ଏକ୍ସପ୍ଲେନ୍ କରିପାରିବେ ସେଇଭଳିଆ ବୁଝାଇବା ପାଇଁ ଟ୍ରାଏ କରିବେ। ଏମିତି ନୁହଁ ଯେ ଗୋଟେ ପଏଣ୍ଟ ଲେଖିବେ ତା'ର ଗୋଟେ ପାରାଗ୍ରାଫ୍ ଥିବ, ପଏଣ୍ଟଟା ପଢ଼ିବେ ପୁଣି ପାରାଗ୍ରାଫ୍ଟାକୁ ପଢ଼ିବେ ପୁଣି ବୁଝାଇବେ, ତାହେଲେ ହେବନି। ଗୋଟେ ପଏଣ୍ଟଟା ଲେଖିଲେ ମାନେ ସେ ପଏଣ୍ଟର ଯେଉଁ ପାରାଗ୍ରାଫ୍ଟା ଯେଉଁଟା ଆପଣ ବୁଝାଇବା ପାଇଁ ଚାହୁଁଥିବେ ସେଇଟା ଯେମିତି ସେଇଟା ଲେଖା ହେଇନଥିବ, ଆପଣ ତାକୁ ଘୋଷି ଦେଇଥିବେ ମାଇଣ୍ଡରେ ଥିବ, ସେଇଟା ଆପଣ ତାକୁ ଯେମିତି ବୁଝାଇ ପାରିବେ, ଓନ୍ଲି ହେଡ଼ଲାଇନ୍ଟା ଦେଖିଦେଲେ ତ ଆପଣ ଯେମିତି ବୁଝାଇ ପାରିବେ ସେଇଭଳି ଆପଣଙ୍କୁ ବୁଝାଇବା ପାଇଁ ପଡ଼ିବ, ମନେ ରହିଲା। ତା'ପରେ ଆସିଲା ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3 ହେଲା, ପଏଣ୍ଟ ନମ୍ବର 3 କହୁଛି ସରି, ଏଇ ଯେଉଁ 3 ନମ୍ବର ପଏଣ୍ଟ କଣ୍ଟେଣ୍ଟର 3 ବିଟ୍ ହେଲା, 3 ପଏଣ୍ଟ ହେଲା ରେଫରେନ୍ସ ଅଫ୍ ଏନି ଭିଡ଼ିଓ ୱିଥ୍ କଲ୍ ଅଫ୍ ଆକ୍ସନ୍। ଦେଖନ୍ତୁ କୌଣସି ବି ଗୋଟେ ଭିଡ଼ିଓର କଲ୍ ଅଫ୍ ଆକ୍ସନ୍ କରିବା ପାଇଁ ପଡ଼ିବ, ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଉପରେ ଦେଖିନେବେ, ଆଇ ବଟନ୍ରେ କ୍ଲିକ୍ କରିକି ସେଇଭଳିଆ, ନଚେତ୍ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ଦେଖିନେବେ,
ଓକେ, ନହେଲେ ଏଇ ଭିଡ଼ିଓ ସରିଲା ପରେ ଲାଷ୍ଟ ମୁଁ କହୁଛି, ପ୍ରାୟ ଭିଡ଼ିଓରେ ଆପଣ ଦେଖିଥିବେ ମୁଁ କହୁଛି ଲାଷ୍ଟରେ କହୁଛି ଏଇଠି ପ୍ଲେ ଲିଷ୍ଟ ଲଗେଇ ଦେଇଛି ଦେଖିନେବେ, କହୁଛି ନା ଏକ୍ଜାକ୍ଟଲି କାହିଁକି କହୁଛି, ଯେଉଁମାନେ ଦେଖିନଥିବେ ସେମାନେ ଦେଖିପାରିବେ, ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ ସେମାନେ ଜାଣିପାରିବେ, ନହେଲେ ଜାଣିପାରିବେନି ସେମାନେ, ଠିକ୍ ଅଛି, ଗୋଟେ ଭିଡ଼ିଓ ଦେଖିକି ରିଟର୍ନ ହେଇକି ପଳାଇବେ, ତ ସେଥିପାଇଁ ସେମାନଙ୍କୁ ଅଲଗା ଭିଡ଼ିଓକୁ ମଧ୍ୟ ଆଣିବା ପାଇଁ ପଡ଼ିବ, ସେଥିପାଇଁ ଆମକୁ ଏସବୁ ଜିନିଷ କରିବା ପାଇଁ ପଡ଼ିବ, ବୁଝିପାରିଲେ। ପଏଣ୍ଟ ନମ୍ବର 3 ସରିଗଲା, 3 ନମ୍ବର ପଏଣ୍ଟ, ଏବେ ଯିବା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ହେଲା ସମରୀ। ସମରୀ କ'ଣ ଦେଖନ୍ତୁ, କନକ୍ଲୁଜ୍ ଦ ଟପିକ୍। 20-30 ସେକେଣ୍ଡ ଭିତରେ ଆପଣଙ୍କୁ ଟପିକ୍କୁ କ୍ଲୋଜ୍ କରିବା ପାଇଁ ପଡ଼ିବ। ଟପିକ୍ କ୍ଲୋଜ୍ କଲା ଭିତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ବାସ୍ ଆଜି ଥିଲା ଏଇସବୁ ଜିନିଷ ଆପଣମାନଙ୍କୁ ମୁଁ ଶିଖେଇଲି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଜିନିଷ ପ୍ରୋଭାଇଡ଼ କଲି, ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ପରେ କ୍ଲିକ୍ କରିଦେବେ, ଏଇଭଳିଆ ସବୁ କହିବେ। କାହିଁକି କହିବେ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଯଦି ହାର୍ଟଲି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଭଲ ଲାଗିଥିବ, ଯିଏ ଯାହାକୁ ଭଲ ଲାଗିଥିବ ସେ ଡେଫିନେଟ୍ ଲାଇକ୍ କରିବ, ଯାହାକୁ ଭଲ ଲାଗିନଥିବ ସେ ଲାଇକ୍ କରିବନି, ପଳେଇଥିବ ଅଧାରୁ। ଯାହାକୁ ତ ଭଲ ଲାଗିବ ସେ ଡେଫିନେଟ୍ ଲାଇକ୍ଟେ କରିବ ନା, ଯଦି ଅଧିକ ଭଲ ଲାଗିଥିବ ସବସ୍କ୍ରାଇବ୍ଟେ କରିବ ନା, ଯଦି ଶିଖିବା ପାଇଁ ତାକୁ ମିଳିଲା, ଏକ୍ଜାକ୍ଟଲି ବୁଝିପାରିଲେ, ଆପଣଙ୍କୁ ବି ସେମିତି କରିବା ପାଇଁ ପଡ଼ିବ। ତ ତାପରେ ଆସିଲା ଲାଷ୍ଟ ପଏଣ୍ଟ, ପଏଣ୍ଟ ନମ୍ବର 5। ପଏଣ୍ଟ ନମ୍ବର 5 ହେଲା ପ୍ରି କେପ୍। ପ୍ରି କେପ୍ କ'ଣ ନା, ଗିଭ୍ ସମ୍ ଇଣ୍ଟ୍ରୋଡକ୍ସନ୍ ଏବାଉଟ୍ ୟୋର୍ ନେକ୍ସଟ ଭିଡ଼ିଓ। ସେ ଦେଖନ୍ତୁ, କୌଣସି ଭିଡ଼ିଓ ହଉ, ଯେଉଁଟା ଆପଣଙ୍କର ଅପକମିଂ, ଯେଉଁଟା ଆସିବା ପାଇଁ ଯାଉଛି, ତାହା ବିଷୟରେ କିଛି ଗୋଟେ କହିବେ ପଦଟେ। ତ ମାନେ ଲାଷ୍ଟ ଭିଡ଼ିଓର ଲାଷ୍ଟରେ ପ୍ରାୟ ଏଇଟା କହିବେ। ମନେକର ଏ ଭିଡ଼ିଓଟା ମୋର ସରିଲା, ଆପଣ ମୁଁ ଏବେ କହିବି କି, ଏବେ ଏ ଭିଡ଼ିଓଟା ଆପଣ ଦେଖିଦେଲେ ଏଇଠୁ ହିଁ ସରୁ ସରୁ ମୁଁ କହିବି କି, ତ ଆସନ୍ତାକାଲି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାରେ କି ଆପଣଙ୍କୁ ଶିଖେଇବି କି ଆପଣମାନେ କେମିତି ୟୁଟ୍ୟୁବରୁ ବହୁମାତ୍ରାରେ ପଇସା ଇନକମ୍ କରିବେ। ତ ଏଇଭଳିଆ କିଛି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି। ଓକେ, ତ ଏଇଭଳିଆ ମଧ୍ୟ ଆପଣମାନେ ଆପଣଙ୍କର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ଅପକମିଂ ଭିଡ଼ିଓ ଆସିବ, ତ କ୍ୟୁରିଓସିଟି ମାଇଣ୍ଡରେ ପୁରା ଜାଗ୍ରତ କରିଦେଇଥିବେ ଲୋକଙ୍କର, ଯେ କାଲି ଯେଉଁ ଭିଡ଼ିଓଟା ଆସିବ ସେଇ ଭିଡ଼ିଓରେ ମୁଁ ଏମିତି ଜିନିଷ ପ୍ରୋଭାଇଡ଼ କରିବି ଯେଉଁଟାକି ଆପଣଙ୍କୁ ଅଲ୍ ଓଭର ଓଡ଼ିଶାରେ କେହି ପ୍ରୋଭାଇଡ଼ କରିନଥିବେ। କ'ଣ ନା, ଆପଣମାନେ ଆସିଲା ପରେ ଭିଡ଼ିଓକୁ ଦେଖିଲା ପରେ ହିଁ ଜାଣିପାରିବେ, ଏଇଟା ହେଲା ଗୋଟେ କ୍ୟୁରିଓସିଟି, ବୁଝିପାରିଲେ। ତ ତାପରେ ଆସିଲା ଆସ୍କ ଭିୟର୍ସ ଟୁ ସବସ୍କ୍ରାଇବ୍ ଦା ଚ୍ୟାନେଲ, ଏଇଟା ହେଉଛି ଲାଷ୍ଟ ପଏଣ୍ଟ, ଲାଷ୍ଟରେ ଆପଣଙ୍କୁ କହିବା ପାଇଁ ପଡ଼ିବ। ତ ଆଶା କରୁଛି ଡେଫିନେଟ୍ ଭିଡ଼ିଓଟି ଆଜି ଭଲ ଲାଗିଥିବ, ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବ, ତ ଏଇଟା ମୁଁ ଏବେ କହିଲି ଏକ୍ଜାକ୍ଟଲି ଏମିତି କହିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କ'ଣ ପାଇଁ କରିବେ ନା, ଏଇଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଏଇଭଳିଆ ଯଦି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ସହିତ ଯୋଡ଼ି ହିଁ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇଭଳିଆ ଆପଣଙ୍କୁ କହିବା ପାଇଁ ପଡ଼ିବ, ବୁଝିପାରିଲେ। ଯାହାଦ୍ୱାରା ଯିଏ ଇଣ୍ଟ୍ରୋରୁ ଦେଖିଥିବ, ଯିଏ ଲାଷ୍ଟ ଯାଏ ଦେଖିଥିବ, ଯଦି ତାକୁ ଭିଡ଼ିଓଟା ଭଲ ଲାଗିଥିବ, ସେ ଲାଷ୍ଟରେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ସବସ୍କ୍ରାଇବ୍ ବି ଜାଣିନଥିବେ, ତାଙ୍କୁ ବି କହିବା ପାଇଁ ପଡ଼ିବ ଯେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ଲେଖାହେଇଛି, ତାକୁ ଟଚ୍ କରନ୍ତୁ, ଟଚ୍ କଲା ପରେ ସବସ୍କ୍ରାଇବ୍ ହେଇଯିବ, ତାକୁ ଟଚ୍ କରିକି ଅଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଯେଉଁ ଭିଡ଼ିଓ ବି ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇଭଳିଆ ସେମାନଙ୍କୁ ବୁଝିବା ପାଇଁ ପଡ଼ିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଲାଇକ୍ କଲେ ଆମକୁ ଇନ୍ସପିରେସନ୍ ମିଳିଥାଏ, ଭିଡ଼ିଓ ବନାଇବା ପାଇଁ ଆମକୁ ଇଚ୍ଛା ହେଇଥାଏ। ତ ଏମିତି ବହୁତ ସାରା ଜିନିଷ ଆପଣଙ୍କୁ ମଧ୍ୟ କହିବା ପାଇଁ ପଡ଼ିବ। ଗୋଟେ କଣ୍ଟେଣ୍ଟ କ୍ରିଏଟର ହିସାବରେ ଆପଣଙ୍କୁ ଏମିତି ସବୁ ପ୍ରୋସେସ୍କୁ ଫଲୋ କରିବା ପାଇଁ ପଡ଼ିବ, ଗୋଟେ ସ୍କ୍ରିପ୍ଟ ବନେଇବା ପାଇଁ, ବୁଝିପାରିଲେ। ମାନେ ଯଦି ଆପଣ ଗୋଟେ ଭିଡ଼ିଓ ବନାଉଛନ୍ତି, ତାହେଲେ ଗୋଟେ ସ୍କ୍ରିପ୍ଟ ଟୋଟାଲ ଭାବରେ ଏଇଭଳି ଭାବରେ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ପୁରା ମୁଁ ଯେମିତି ଆପଣଙ୍କୁ ପ୍ରୋସେସ୍ କହିଲି, ସେମ୍ ପ୍ରୋସେସ୍ରେ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ସେଇ ପ୍ରୋସେସ୍କୁ ନେଇକି କଣ୍ଟେଣ୍ଟଟା ବନେଇବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଭାଇରାଲ ହେବାର 100% ଚାନ୍ସେସ୍ ଅଛି। ଆପଣ ୱାନ୍ସ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଭିଡ଼ିଓ ଡେଫିନେଟ୍ଲି ଭାଇରାଲ ହେଇଯିବ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟ୍ଲି ଭଲ ଲାଗିଥିବ, ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଏବେ ଦେଖ ମୁଁ ସେଇ ପ୍ରୋସେସ୍ ହିଁ ଫଲୋ କଲି, ଠିକ୍ ଅଛି। ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦେବେ, ଅଲ୍ ପରେ କ୍ଲିକ୍ କରନ୍ତୁ। ଆଉ ଏତେ ସହିତ ମୁଁ କିଛି ବି କହିବିନି, ଅଲରେଡ଼ି ମୁଁ କହିଦେଇଛି, ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ସପୋର୍ଟ କରିବେ, ଯଦି ଭଲ ଲାଗୁନି ଭାଇ ଇଟ୍ସ ଓକେ। ଯେଉଁମାନେ ତ ଭଲ ଲାଗିଥିବ ସେମାନେ ଅଲରେଡ଼ି ଅଧାରୁ ହିଁ ପଳେଇଥିବେ। ଯେଉଁମାନେ ଲାଷ୍ଟ ଟାଇମ୍ ଦେଖିଥିବେ ମୁଁ 100% ସିଓର ଡେଫିନେଟ୍ ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନଙ୍କୁ ଲାଷ୍ଟ ଟାଇମ୍ ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓରେ କମେଣ୍ଟ କରିଦେବେ। ଆଉ ମୋତେ ଯଦି ଇନଷ୍ଟାରେ ଫଲୋ କରୁନାହାନ୍ତି, ପ୍ଲିଜ୍ ଏବେ ଯାଇକି ଇନଷ୍ଟାରେ ଫଲୋ କରିଦେବେ। ଇନଷ୍ଟା ହେଉଛି ୱାଇ ଏସ୍ ଲିପ୍, ଏଇଟା ବି କହିବାକୁ ଭୁଲି ଯାଇଥିଲି। ଅଲଗା ସୋସିଆଲ ମିଡ଼ିଆ ବିଷୟରେ ବି ଟିକେ କହିବେ, ନହେଲେ ଅନ୍ୟମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ, ବୁଝିପାରିଲେ। ତ ଭିଡ଼ିଓ କ୍ରିଏଟର୍ ଆପଣ ଦେଖାହେବ ନେକ୍ସଟ ଭିଡ଼ିଓରେ। ସବୁ ବିଦାୟ, ନମସ୍କାର, ଜଗନ୍ନାଥ, ଲଭ୍ ୟୁ।